ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳକରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜ୍ଞାପନ କରେ। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଆଉ ପ୍ରତିଦିନ ସେ ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆମମାନଙ୍କ ପରମେଶ୍ୱର କଥା ହେବା ପରମେଶ୍ୱର, ସେ ବିଭିନ୍ନ ମାଧ୍ୟମରେ ଆମମାନଙ୍କ ସହିତ ସେ କଥା ହେବା ପରମେଶ୍ୱର। ସେ ବାକ୍ୟ ଦ୍ୱାରା ଆମ ସହିତ କଥା ହୁଅନ୍ତି, ସେ ପରିସ୍ଥିତି ଦ୍ୱାରା ଆମ ସହିତ କଥାବାର୍ତ୍ତା ହୁଅନ୍ତି, ଆଉ ଅନେକ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମ ହେଲା ସ୍ୱପ୍ନ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ପ୍ରିୟମାନେ, ଆମମାନେ ଆମମାନଙ୍କର ଜୀବନ କାଳ ମଧ୍ୟରେ ଅନେକ ସ୍ୱପ୍ନ ଗୁଡ଼ିକ ଆମେ ଦେଖିଥାଉ, ଆଉ ସ୍ୱପ୍ନ ଗୁଡ଼ିକର ଅର୍ଥ ଗୁଡ଼ିକ ଜାଣିବା ପାଇଁ ଆମେ ଚେଷ୍ଟିତ ଥାଉ। ମୁଁ ଏ ପ୍ରକାର ସ୍ୱପ୍ନ ଦେଖିଲି, ତାର ଅର୍ଥ କ'ଣ? ସେ ପ୍ରକାର ସ୍ୱପ୍ନ ଦେଖିଲି, ତାହାର ଅର୍ଥ କ'ଣ? ଏ ପ୍ରକାର ଅନେକ ଗୁଡ଼ିକ ସ୍ୱପ୍ନର ଅର୍ଥ ଗୁଡ଼ିକ ଆମେ ଜାଣିବା ପାଇଁ ଆମେ ଚେଷ୍ଟା କରିଥାଉ, ଆଉ ଆମେ ଜାଣିବାକୁ ଚେଷ୍ଟା ମଧ୍ୟ କରିବାର ଆବଶ୍ୟକ ରହିଛି। ପ୍ରିୟମାନେ, ମୁଁ ଆଜି କହିବା ପାଇଁ ଚାହେଁ ଯେ ପରମେଶ୍ୱର ଯେଉଁ ସମୟରେ ଆମକୁ ସ୍ୱପ୍ନ ଦିଅନ୍ତି, ସେଇ ସ୍ୱପ୍ନକୁ ଆମେ କି ପ୍ରକାର ଭାବରେ ଆମେ ଜାଣିପାରିବା। କାରଣ ବିଭିନ୍ନ ପ୍ରକାର ସ୍ୱପ୍ନ ରହିଛି, ଯାହାକି ମୁଁ ଆପଣମାନଙ୍କୁ କହିଲି, ଯୋଉଟାକି କୌଣସି ଅର୍ଥ ନଥାଏ। ଯେ ପ୍ରକାର ଉପଦେଶକ 5 ଅଧ୍ୟାୟର 3 ପଦ ଲେଖାଗଲା, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରୋଗ ହୁଏ। ଅନେକ ସମୟରେ ଆମେ ଯେଉଁ ବିଷୟକୁ ଆମେ ଅଧିକ ଭାବୁ, ଅଧିକ ଦେଖୁ, ଅଧିକ ଚିନ୍ତା କରୁ, ସେଇ ବିଷୟ ନେଇ ଆମମାନଙ୍କର ମନ ମଧ୍ୟରେ ବିଭିନ୍ନ ସମୟରେ ଆମର ସ୍ୱପ୍ନ ଗୁଡ଼ିକ ଆସେ। ଅନେକ ସ୍ୱପ୍ନ ଗୁଡ଼ିକର କୌଣସି ଅର୍ଥ ନଥାଏ। କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ସେ ସ୍ୱପ୍ନ ଗୁଡ଼ିକର କୌଣସି ପ୍ରକାର ଅର୍ଥ ଗୁଡ଼ିକ ନଥାଏ। ମାତ୍ର କିଛି କିଛି ସ୍ୱପ୍ନ ଯାହାକି ବହୁତ ଅର୍ଥପୂର୍ଣ୍ଣ ଥାଏ, ଆଉ ସେହି ସ୍ୱପ୍ନ ଗୁଡ଼ିକ ପରମେଶ୍ୱରଙ୍କ ଦ୍ୱାରା ହେଇଥାଏ। ମାତ୍ର ଆମେ ଅନେକ ସମୟରେ ସେଇ ସ୍ୱପ୍ନ ଗୁଡ଼ିକକୁ ଆମେ ଜାଣିନଥାଉ। ଆମେ କାହିଁକି ସେଇ ସ୍ୱପ୍ନ ହେଲା, ସ୍ୱପ୍ନ ହେବାର ଉଦ୍ଦେଶ୍ୟ କ'ଣ? ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପରମେଶ୍ୱର ଆମକୁ ସ୍ୱପ୍ନ ଦିଅନ୍ତି, ତାହେଲେ ଏହା ପରମେଶ୍ୱର ଦେଇଥିବା ସ୍ୱପ୍ନ ବୋଲି ଆମେ କି ପ୍ରକାର ଭାବରେ ଆମେ ଜାଣିପାରିବା, ସେଇ ବିଷୟରେ ଅଳ୍ପ କିଛି କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। କାରଣ ପରମେଶ୍ୱର ଯେଉଁ ସମୟରେ ମଧ୍ୟ ମନୁଷ୍ୟମାନଙ୍କୁ ସ୍ୱପ୍ନ ଦିଅନ୍ତି, ସେଇ ସମୟରେ ସେ ଗୋଟିଏ ସ୍ୱପ୍ନକୁ 2 ଥର ଦିଅନ୍ତି ବା ତାଠୁ ଅଧିକ ମଧ୍ୟ ଦିଅନ୍ତି। ଯଦି ଗୋଟିଏ ବିଷୟରେ ପ୍ରଭୁ ଯଦି ଆମକୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ସ୍ୱପ୍ନ ଦିଅନ୍ତି ନାହିଁ, 2 ଥର ସ୍ୱପ୍ନ ଦିଅନ୍ତି। এই ପ୍ରକାର ଭାବରେ ଆମେ ଦେଖୁଛୁ ଆଦି ପୁସ୍ତକ 37 ଅଧ୍ୟାୟର 5 ପଦରେ, ଅନନ୍ତର ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା, ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ। ଦେଖନ୍ତୁ, ଯୋସେଫ ଗୋଟେ ସ୍ୱପ୍ନ ଦେଖିଲା, ନିଜ ଭାଇମାନଙ୍କୁ କହିଲା। ସେ ସ୍ୱପ୍ନ କ'ଣ? ସେମାନେ ଦେଖ, 7 ପଦରେ, ଦେଖ ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ ମୋହର ବିଡ଼ା ଉଠି ଠିଆ ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାର ଚାରିଆଡ଼େ ଘେରି ପ୍ରଣାମ କଲେ। ଏଥିରେ ସେଇ ଭାଇମାନେ ଜାଣିଦେଲେ ଯେ ଯେଉଁ ବିଡ଼ାଟା ଠିଆ ହେଲା ସେଇଟା ଯୋସେଫଙ୍କର ବିଡ଼ା, ଆଉ ଯେଉଁ ବିଡ଼ା ମାନେ ପ୍ରଣାମ କଲେ ସେଇଟା ଭାଇମାନେ। ସେମାନେ ଭଲ ଭାବରେ ବୁଝିଦେଲେ ଯେ ପରମେଶ୍ୱର ଯୋସେଫକୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ଉଚ୍ଚ ପଦରେ ନେବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କ ଭାଇମାନେ ତାଙ୍କର ତଳରେ ରହିବେ, ତାଙ୍କୁ ପ୍ରଣାମ କରିବେ। এই ପ୍ରକାର ଭାବରେ ଯେହେତୁ ଯୋସେଫ ସ୍ୱପ୍ନ ଦେଖିଛନ୍ତି, ସେ ଭାଇମାନଙ୍କୁ କହିଛନ୍ତି, ସେମାନେ ସେଇ ସ୍ୱପ୍ନ ସକାଶୁ ତାଙ୍କୁ ଆହୁରି ଅଧିକ ଘୃଣା କଲେ। ଆଗରୁ ତ ଯୋସେଫକୁ ଘୃଣା କରୁଥିଲେ, ତାପରେ ତାଙ୍କୁ ଆହୁରି ଅଧିକ ଘୃଣା କଲେ। ତା ପଛେ ଆମେ ଯଦି ପଢିବା 9 ପଦରେ, ଅନନ୍ତର ଯୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖିଲେ, ଭାଇମାନଙ୍କୁ ଜଣେଇ କହିଲେ, ଦେଖ ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି, ଦେଖ ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମତେ ପ୍ରଣାମ କଲେ। ପ୍ରିୟମାନେ ଦେଖନ୍ତୁ, ସେ ସମାନ ସ୍ୱପ୍ନ ଯୋସେଫଙ୍କୁ 2 ଥର ଆସୁଛି। ଏହାର ଅର୍ଥ କ'ଣ? ପରମେଶ୍ୱର ଯୋସେଫଙ୍କୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ଉପରକୁ ଉଠେଇବା ପାଇଁ ଚାହୁଁଛନ୍ତି। ବାଇବଲରେ ଏହି ପ୍ରକାର ଆମେ ଅନେକ ଘଟଣା ଗୁଡ଼ିକ ଆମେ ଦେଖିବା, ଯେଉଁ ଘଟଣାରେ କି ଯେଉଁ ସମୟରେ ମଧ୍ୟ ଗୋଟିଏ ସ୍ୱପ୍ନ ପ୍ରଭୁଙ୍କ ଦ୍ୱାରା ଆସେ, ଥରେ ଆସେ ନାହିଁ, 2 ଥର ସ୍ୱପ୍ନ ଆସେ। ଫାରୋ ରାଜା ମଧ୍ୟ ସେ ଯେଉଁ ସମୟରେ ସ୍ୱପ୍ନ ଦେଖୁଛନ୍ତି, ପ୍ରଥମେ ଦେଖିଲେ ହୃଷ୍ଟପୃଷ୍ଟ ବଳଦ ଆଉ ଦୁର୍ବଳ ବଳଦ ଦେଖୁଛନ୍ତି, ଆଉ ଥରେ ଦେଖୁଛନ୍ତି ଯେ ହୃଷ୍ଟପୃଷ୍ଟ ଶସ୍ୟ, ତା ପଛେ ଦୁର୍ବଳ ଶସ୍ୟ ବା ଜୀର୍ଣ୍ଣ ଶସ୍ୟ ଦେଖୁଛନ୍ତି। ଏହାର ଦୁଇଟାର ଅର୍ଥ ସମାନ। ପରମେଶ୍ୱର ଯେଉଁ ସମୟରେ ମଧ୍ୟ ଆମମାନଙ୍କୁ ସ୍ୱପ୍ନ ଦିଅନ୍ତି, ସେଇ ସମୟରେ
दुई थर स्वप्न दियंती समान स्वप्न को दुई थर स्वप्न जो दियंती सेतबेले आमे जानिबा जे एई स्वप्न परमेश्वरଙ୍କ ଠାରୁ ହେଇଛି। କାରଣ ଆମେ ଅନେକ ସମୟରେ ଆମେ ନ ଜାଣି ଏବେ କେହି ଜଣେ ଆମକୁ ସେ ଜଣାଉଛନ୍ତି प्रभु जदि आमको सेवा पाई आह्वान करुछंती ताहेले परमेश्वर गोटे थर स्वप्न देखेले आमे तांको कहिबार अछि जे आउ थरे मते स्वप्न देखाओ आउ थरे तुमे देखाओ बोले मु कन्फर्म हे जिबी जदि कहा सहित आपनकर बाहागर हेबार अछि गोटे थर स्वप्न देखले आपण जानथु नै परमेश्वर ताहाको कन्फर्म करिवे आउ थरे स्वप्न से देबे एई प्रकार भाबरे परमेश्वर जो समय मध्य से स्वप्न दियंती आम सहित स्वप्न माध्यम से कथबार्ता हेबा पाई इच्छा करती स्वप्न माध्यम आमको किसी जनइबा से इच्छा करती ताहाले गोटे थर ही आमको ताहा कहती ना से आमको बारंबार बा दुई रु अधिक थर से आम सहित स्वप्न माध्यम से कथबार्ता हुअंती पढ़िबा आईब पुस्तक 33 अध्याय 15 पदरु लेखागला स्वप्न रे रात्रिकालीन दर्शन रे मनुष्य माने घोर निद्रारे मग्न हेबा बेले शय्यारे घुमाइबा बेले से मनुष्य मानकर कर्ण मुक्त करती और सेमानंकर शिक्षा मोहरांकित हुए तद्वारा से मनुष्य को ताहार संकल्परु निवृत्त करती और मनुष्य ठारू अहंकार गुप्त करती प्रिय माने आमर परमेश्वर कथा कहिबा परमेश्वर आउ तांकर कथा कहिबार विभिन्न माध्यम गुड़िक रही आउ से अनेक माध्यम मध्य गोटे है स्वप्न आ परमेश्वर जदि आपण को किसी देखाउछंती ताहाले गोटे थर जदि आपण स्वप्न देखुछंती ताहाले आपण परमेश्वर को निकट प्रार्थना करंतु आउ थरे स्वप्न देखांतु जो समय मानह को निकट को दूत आसिले आउ तांको स्त्री को कहउछंती जे तुमे गोटे छुआ गर्भरे धारण करिवो से समय से मानह तांको स्त्री को मते कहउछंती आ निजे मते प्रार्थना करछंती जो दूतन को आपण पठेइथिले सेही दूतन को आउ थरे आपण पठांतु ताहाले मु जानिबी प्रिय माने गिदियन मते से प्रकार प्रार्थना कर दुई थर कहउछंती से कहउछंती देखो प्रभु प्रथमे मेसलम ओदा हेबार अछि तापरे मेसलम ओदा नही बाहर विषय ओदा हेबार अछि ए प्रकार विभिन्न विषय गुडी को आमे बाइबल रे आमे देखुछु परमेश्वर आमान को स्वप्न माध्यम रे अनेक समय रे से कथा हेबा पई इच्छा करंती आ जो समय रे से आम सहित कथा हुअंती से गोटे थर ही आमको स्वप्न दियंती नहीं आमको से दुई थर स्वप्न दियंती प्रभु आमान को दया करंतु अनुग्रह करंतु जे प्रकार की परमेश्वर जदि आमको स्वप्न माध्यम रे किछि कहउचंती ताहाले आमे कन्फर्म हेबा निमंते से आउ थरे मध्ये आमको स्वप्न से देबे प्रभु आमान को अनुग्रह करंतु जा द्वारा कि आमे कोनोसी प्रकार भ्रांति रे न पड़ी कि जदि कहिदला जे परमेश्वर मते जणाइछंती मु तुम सहित बाहा हेबा पई चाहूची जे परमेश्वर तुमको जणाइछंती ताहाले मते मध्ये जणाइबे कारण प्रथमे कर्नेलिय को जणाइले जे पितरन को डाक तापरे पितरन को मध्ये जणाउछन जे कर्नेलिय को घर को जाओ परमेश्वर वन साइडेड काम करिवे नै परमेश्वर डबल साइड काम करिवे जदि से तुम आपन को जणाउछंती काहा सहित बाहा हेबा पई ताहाले अन्य मान को मध्ये जणाइबे जा सहित आपण बाहा हेबे तांको मध्ये जणाइबे सेति पई परमेश्वर आमान को कोनोसी प्रकार भ्रांति रे रखिबा पई चाहंते अति क्लियर भाबरे से आम सहित कथबार्ता हेबे आसंतु पद प्रार्थना करिबा गौरवमय पिता आमे तुमको धन्यवाद दउछु जे तुमे आमान को कथा हेबा परमेश्वर विभिन्न माध्यम रे तुमे आम सहित कथा हुओ आ स्वप्न माध्यम रे तुमे आम सहित कथा हुओ आ से स्वप्न को आमे कि प्रकार भाबे तुम ठारू आसीची आमे ताहा कि प्रकार जानि परिबु से विषय रे आमान को सहित तुमे कथबार्ता हेलो कौनसी प्रकार भावरे कौनसी स्वप्न दर्शन द्वारा आमे भ्रांत जे प्रकार न हेउ एथि निमंते एसो विषय गुडी तुमे आमान को सिखाउछ प्रभु मु तुमको धन्यवाद दिए प्रभु तुमे आमान को सहित कथा हेतिबारु धन्यवाद दे प्रार्थना प्रिय प्रभु यीशुଙ୍କ नाम रे मागुछि आमेन आमेन प्रेज द लॉर्ड प्रभु आम समस्त को प्रचुर भावे आशीर्वाद करंतु जे प्रभु अनुग्रह करंती ताहाले पुनर्बार आमे आसंता अध्याय रे परस्पर सहित साक्षात करी एही प्रकार आ गोटे प्रसंग रे आमे कथबार्ता हेबा रहिबा समस्त को नमस्कार प्रेज द लॉर्ड गॉड ब्लेस यू।